ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ହେଉଛି 16 ଫେବୃଆରୀ, ରବିବାର। ଆସନ୍ତୁ ଜାଣିବା ଆଜି ଦେଶ ବିଦେଶର କିଛି ବଡ଼ ଖବର। ନମ୍ବର 1, ପୁଣି ମିଳିବ କାଳିଆ ଟଙ୍କା। ଆଗାମୀ ବର୍ଷ 75 ଲକ୍ଷ ଚାଷୀ ପାଇବେ ସହାୟତା। ରାଜ୍ୟ ସରକାର ପୁଣି ଦେବେ କାଳିଆ ଟଙ୍କା। ବଜେଟ୍ ଅଧିବେଶନରେ ଅଭିଭାଷଣ ରଖି ଏହା କହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଗାମୀ ବର୍ଷ 75 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ କହିଥିଲେ। ସେହିପରି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି। ଏହାକୁ ବହୁଗୁଣ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣ କହିଥିଲେ। ଗତ କିଛି ଦିନ ତଳେ ରାଜ୍ୟ ସରକାର କାଳିଆ ଯୋଜନାକୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ମିଶାଇ ଦେଇଥିଲେ। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ସରକାର ପ୍ରଥମ କିସ୍ତି ଟଙ୍କା ଦେଇଥିଲେ। କିନ୍ତୁ ନିର୍ବାଚନ ପରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଅଭିଯୋଗ ହେବାକୁ କାଳିଆ ଯୋଜନା ବିବାଦରେ ରହିଥିଲା। ସରକାର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। କାଳିଆ ଟଙ୍କା ଆଉ ମିଳିବ କି ନାହିଁ, ତାକୁ ନେଇ ଚାଷୀ ଆଶଙ୍କା ରହିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 2, ମାର୍ଚ୍ଚ 31 ତାରିଖ ପୂର୍ବରୁ ପ୍ୟାନ୍ କାର୍ଡ଼ ସହ କରନ୍ତୁ ଆଧାର କାର୍ଡ଼ ଲିଙ୍କ, ନଚେତ ଅଚଳ ହୋଇଯିବ କାର୍ଡ଼। ଆୟକର ବିଭାଗ ପକ୍ଷରୁ ଦେଶର 17 କୋଟି ପାନ୍ କାର୍ଡ଼ଧାରୀଙ୍କୁ ଚେତାବନୀ ଦିଆଯାଇଛି। ଯଦି ପ୍ୟାନ୍ କାର୍ଡ଼ଧାରୀମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ନମ୍ବର ସହ ଲିଙ୍କ କରିବେନି, ତେବେ ଏହାକୁ ଅଚଳ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆୟକର ବିଭାଗର ସୂଚନା ଅନୁସାରେ, ଜାନୁଆରୀ 27 ତାରିଖ ସୁଦ୍ଧା ଦେଶର ପ୍ରାୟ 30 କୋଟି ଲୋକ ନିଜର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିଦେଇଛନ୍ତି। ଏବେ ବି 17 କୋଟି ଲୋକ ନିଜର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ତୁରନ୍ତ ସେମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ଲିଙ୍କ କରନ୍ତୁ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହେବା ପ୍ରକ୍ରିୟା ତାରିଖରୁ କେନ୍ଦ୍ର ସରକାର ଅନେକ ଥର ଘୁଞ୍ଚାଇ ସାରିଛନ୍ତି। ଏବେ ଏହାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଛି। ନମ୍ବର 3, ବ୍ରହ୍ମପୁର କେସି ପବ୍ଲିକ୍ ସ୍କୁଲରେ ଅଭାବନୀୟ ଘଟଣା। ପ୍ରଥମ ଶ୍ରେଣୀ ଛାତ୍ରୀ ସ୍କୁଲ ୟୁନିଫର୍ମ ପିନ୍ଧିନଥିବାରୁ ଉଲଗ୍ନ କଲେ ଶିକ୍ଷୟିତ୍ରୀ। ଛାତ୍ରୀ ସ୍କୁଲ ୟୁନିଫର୍ମ ପିନ୍ଧିନଥିବାରୁ ଉଲଗ୍ନ କଲେ ଶିକ୍ଷୟିତ୍ରୀ। ବ୍ରହ୍ମପୁର କେସି ପବ୍ଲିକ୍ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୟୁନିଫର୍ମ ପିନ୍ଧିନଥିବା ଯୋଗୁଁ ଶ୍ରେଣୀଗୃହରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଛାତ୍ରୀଙ୍କୁ ଉଲଗ୍ନ କରିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲର ପ୍ରଥମ ଶ୍ରେଣୀ ପଢ଼ୁଥିବା ଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଦେଖାଯାଇଛି। ସ୍କୁଲ ଶେଷ ହେବା ପରେ ଘରକୁ ଯିବା ସମୟରେ ତାଙ୍କ ଅଭିଭାବକ ଛାତ୍ରୀ ଜଣକ ପ୍ୟାଣ୍ଟ ପିନ୍ଧିନଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନ କରିଥିଲେ ଅଭିଭାବକ। ଏହାପରେ ସ୍କୁଲରୁ ଉତ୍ତେଜନା ଦେଖାଯାଇଥିଲା। ଶିକ୍ଷୟିତ୍ରୀ ଉପରେ ଅସନ୍ତୋଷ ଜାହିର କରିଥିଲେ ଅଭିଭାବକ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ନମ୍ବର 4, ବାୟା କରିଛି ଟିକଟକ୍। ପେଚା ସହ ଟିକଟକରେ ଟଙ୍କା ଗଣିଲେ ଯୁବତୀ। ଏମିତି ନିଶା ଘାରିଛି ଯେ ଫାଇନର ରସିଦ ସହ ବି କଲେ ଟିକଟକ୍। ଚର୍ଚ୍ଚାରେ ଏହି ଯୁବତୀ। ଗୁଜୁରାଟରେ ଜଣେ ଯୁବତୀଙ୍କୁ ଟିକଟକ୍ ଭିଡ଼ିଓ କରୁଥିବା ମହଙ୍ଗା ପଡ଼ିଛି। ଏହି ଯୁବତୀ ପେଚା ସହ କରୁଥିବା ଏକ ଟିକଟକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଉକ୍ତ ଯୁବତୀ ଜଣକ ପେଚାକୁ ଧରି ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଯୁବତୀ ଓ ପେଚାଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ବନ୍ୟ ପ୍ରାଣୀ ଓ ପ୍ରକୃତି କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ବନ ବିଭାଗକୁ ଏହି ନେଇ ଅଭିଯୋଗ କରାଯାଇଥିଲା। ଏହାପରେ ବନ ବିଭାଗ ଉକ୍ତ ଯୁବତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 15,000 ଟଙ୍କା ଜୋରିମାନା କରିଥିଲେ। କେବଳ ଏତିକି ନୁହେଁ, ବନ ବିଭାଗ ସେହି କର୍ମଚାରୀଙ୍କ ଉପରେ ବି 10,000 ଟଙ୍କା ଜରିମାନା ଲଗାଇଛନ୍ତି, ଯେଉଁମାନେ କି ଏହି ଯୁବତୀ କଥା ଅନୁସାରେ ତାଙ୍କୁ ଟିକଟକ୍ ଭିଡ଼ିଓ ପାଇଁ ପେଚା ଦେଇଥିଲେ। ପେଚାକୁ ଧରି ଭିଡ଼ିଓ ରେକର୍ଡ କରୁଥିବା ଯୁବତୀ ସୁରାଟର ଟିକଟକ୍ ଷ୍ଟାର କୀର୍ତ୍ତି ପଟେଲ। ତାଙ୍କର ହଜାର ହଜାର ଫଲୋଅର୍ସ ଅଛନ୍ତି। ସେଥିପାଇଁ ସେ ଅନେକ ସମୟରେ କିଛି ଅଲଗା କରି ଦେଖାଇବା ପାଇଁ ବିଭିନ୍ନ ରକମର ଭିଡ଼ିଓ ସୁଟ୍ କରିଥାନ୍ତି। କିନ୍ତୁ ଏଥରକ ପେଚା ସହିତ ଟିକଟକ୍ ଭିଡ଼ିଓ କରିବା କୀର୍ତ୍ତିଙ୍କ ମହଙ୍ଗା ପଡ଼ିଯାଇଛି। କୀର୍ତ୍ତି ପଟେଲଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ମଧ୍ୟ କରାଯାଇଛି। ବନ ବିଭାଗ କୀର୍ତ୍ତିଙ୍କ ଉପରେ ଜୋରିମାନା ଲଗାଇବା ସହିତ ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କୀର୍ତ୍ତିଙ୍କୁ ବନ ବିଭାଗ ଜୋରିମାନା ଲଗାଇବା ଯେଉଁ ରସିଦ ପଠାଇଥିଲେ, ସେ ରସିଦ ସହିତ ସେ ଆଉ ଏକ ଟିକଟକ୍ ଭିଡ଼ିଓ ରେକର୍ଡ କରି ଲୋକଙ୍କୁ କ୍ଷମା ମାଗି ଏମିତି କାମ ନ କରିବା ପାଇଁ କହିଛନ୍ତି। કાંઈ વાંધો નહીં, તે 25,000 નો આપ્યા ને, વાંધો નહીં. હું કઈ 25,000 ની ભૂખી નથી, ઓકે? સમજો, તું 25,000 માં હવાઈ ગયો, હવાઈ, બરાબર? આમાં પાછી આખી જિંદગી રાખવાની વાત કરે. 25,000 નો ખર્ચો તો ઉપાડી શકતો નથી અને પાછી મોટી મોટી વાતો કરે. કાંઈ વાંધો નહીં, સમજો, હું કઈ જેવી તેવી નથી હો. સમજો, 25,000 ભરી આવી છું. આ છે મારી પોચ, તો જોઈ લેજે, બરાબર? દંડ આવ્યો તો નહીં, ભરી આવી છું. હવે હું ગોતીશ મારો પૌવો. Yeah, I hate you, મમરા, I hate you.